ପ୍ରଥମ କରି ଦକ୍ଷିଣ ଓଡ଼ିଶାର ସବୁଠୁ ଫେମସ୍ ବା ପରିଚିତ ଯାତ୍ରା ମା ବୁଢ଼ୀ ଠାକୁରାଣୀ ଯାତ୍ରା ବନ୍ଦ ହେବା ପାଇଁ ଯାଉଛି ଏବଂ ବ୍ରହ୍ମପୁରର ମା' ବୁଢ଼ୀ ଠାକୁରାଣୀ ଯାତ୍ରା ସ୍ଥଗିତ ରଖାଯାଇଥିବା ସୂଚନା ରହିଛି প্রসিদ্ধ ব্রহ্মপুর মা বুড়ী ঠাকুরাণী যাত্রা স্থগিত যে যাত্রা পরিচালনা পি দূর্গা প্রসাদ দেশি বেহেরা এবং প্রশাসন ভিতরে আয়োজন তিখ নিয়ে টণা অটোরা পরে চলিত বর্ষ মাগমনকর দ্বন্দ্ব উপুজি লা ফলে গতকাল বিলম্বিত রাতে ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ମଧ୍ୟ ବାତିଲ ହୋଇଥିଲା ପ୍ରଶାସନ ପକ୍ଷରୁ ଯାତ୍ରା ଆୟୋଜନ ପାଇଁ କେବଳ ସାତ ଦିନର ଅନୁମତି ଦିଆଯାଇଥିବା ବେଳେ ଏକୋଇଶ ଦିନରୁ କମ୍ ହେଲେ ଯାତ୍ରା କରାଯାଇ ପାରିବ ନାହିଁ ବୋଲି ଦେଶୀ ବେହେରା ଦୁର୍ଗା ପ୍ରସାଦ କହିଥିଲେ କାରଣ ପୁରା ଏକୋଇଶ ଦିନର ମା ବୁଢୀ ଠାକୁରାଣୀଙ୍କର ରୀତିନୀତି ରହିଛି ଏକୋଇଶ ଦିନରୁ କମ୍ ଦିନ ସମ୍ଭବ ନୁହେଁ ବୋଲି ପରିଚାଳନା କମିଟି ଜଣାଇଲା ଏ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଏମ୍ସି ରେ ବୈଠକ ଅନୁଷ୍ଠିତ ହୋଇଥିଲା କିନ୍ତୁ ପରବର୍ତ୍ତୀ ସମୟରେ ସୂଚନା ଆସୁଛି ଯେ ପ୍ରଥମ କରି ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ମାଆ ବୁଢ଼ୀ ଠାକୁରାଣୀ ଯାତ୍ରା ସ୍ଥଗିତ ରହୁଛି